ବ୍ରିଟେନ୍ରେ ଅଣାୟତ୍ତ ହେବାରେ ଲାଗିଛି ସ୍ଥିତି। କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ବ୍ରିଟେନ୍ର ନିଜର ପ୍ରକୃତ ରୂପ ଦେଖାଇବା ଆରମ୍ଭ କରିଛି। ରବିବାର ବ୍ରିଟେନ୍ରେ ଗୋଟିଏ ଦିନରେ 82,886 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ଭିତରେ କରୋନାର ନୂଆ ପ୍ରକାର ଓମିକ୍ରନ୍ର 12,000ରୁ ଅଧିକ ମାମଲା ଚିହ୍ନଟ ହୋଇଛି, ଯାହାକି ଦିନକରେ ସର୍ବାଧିକ। ରବିବାର 12,133 ଜଣ ଓମିକ୍ରନ୍ରେ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୟୁକେରେ ଓମିକ୍ରନ୍ରେ ଆକ୍ରାନ୍ତଙ୍କ ସଂଖ୍ୟା 37,101କୁ ବୃଦ୍ଧି ପାଇଛି। ସେପରି ଗତ ସପ୍ତାହ ମଧ୍ୟରେ କରୋନା ସଂକ୍ରମଣ ମାମଲାରେ 52% ବୃଦ୍ଧି ଘଟିଛି।